ପରିଚୟଟା ଦେବେ। ରଜନୀକାନ୍ତ ପ୍ରଧାନ ତୁଷାର। ଆପଣ ଦରଦୀ ବନ୍ଧୁ ଅସହାୟର ସହାୟକ ଭାବେ ବର୍ତ୍ତମାନ ପରିଚିତ। ଗରିବମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ଜୀବନକୁ ଉତ୍ସର୍ଗ କରୁଛନ୍ତି। କ'ଣ ମୁଁ ଆଜ୍ଞା କ'ଣ ସାହାଯ୍ୟ କଲି? ମୋଠୁ ବି ବଡ଼ ବଡ଼ ଲୋକ ବି ଅଛନ୍ତି, ବହୁତ ପଇସା ବାଲା, କିନ୍ତୁ ଲୋକଙ୍କ କଷ୍ଟ ମୁଁ ଦେଖିପାରେନି। ମୋ ଘରେ ଯେତିକି ଆଜ୍ଞା ସମ୍ବଳ ନିଜ ହାତରୁ ଲୋକମାନଙ୍କୁ ସହଯୋଗ କରେ। କୋଭିଡ ଟାଇମ୍ରେ ଆପଣ ଫ୍ରଣ୍ଟ ଲାଇନ୍ ୱାରିୟରମାନଙ୍କ ସମସ୍ତ ଲୋକମାନଙ୍କ ପାଖରେ ଉପସ୍ଥିତ ଥିଲେ। କୋଭିଡ ଟାଇମ୍ରେ କେମିତି ଆପଣଙ୍କର ଅନୁଭୂତି ଥିଲା? କ'ଣ ଆପଣଙ୍କ ମାନେ ଆଜ୍ଞା ବହୁତ ଲୋକ ଖାଇବାକୁ ବି ପାଉନଥିଲେ। ମୋ ପାଖରେ ଯେତିକି ହେଲା ଆଜ୍ଞା ମୁଁ ହେଲ୍ପ କଲି। ଆଜ୍ଞା ମିଡ଼ିଆ କେବେ ଆସିବାକୁ ମୋତେ ବି ନିଜକୁ ଖରାପ ଲାଗେ। ବାଧ୍ୟ ହେଇକି ଆସିବାର କାରଣ କ'ଣ? ମୁଁ ଯଦି କିଛି ଲୋକଙ୍କୁ ସାହାଯ୍ୟ କଲି, ମୋ ଭିଡ଼ିଓ ଦେଖି ମାଧ୍ୟମରେ କିଏ ବି ଲୋକ ସହଯୋଗ କରିବି। ଆଜ୍ଞା କୌଣସି ଟ୍ରଷ୍ଟ ମାଧ୍ୟମରେ ସାହାଯ୍ୟ କରିଥିଲେ ନା ନିଜ ପକେଟରୁ? ନା ଆଜ୍ଞା ମୁଁ ନିଜ ପକେଟରୁ କରିଥିଲି। ସାମାଜିକ କାର୍ଯ୍ୟ କରିବା ପାଇଁ ପ୍ରେରଣା କୋଉଠୁ ପାଇଲେ ଆପଣ? କ'ଣ ମନ ରୋଡ଼ରେ ଗଲା ଯୋଉ ଅସହାୟ ଲୋକ ଦେଖେ, ମୁଁ ହେଲ୍ପ ବି କରେ। ମୋତେ ତାଙ୍କ ଦୁଃଖ ଦେଖି ହୁଏନି। ଏକୁଟିଆ ସାହାଯ୍ୟ କରେন ନା ବନ୍ଧୁ ପରିଜନ କିଏ? ନାଇଁ ନାଇଁ ମୁଁ ଏକୁଟିଆ ଆଜ୍ଞା କରେ। ଆଗାମୀ ଆପଣ ଜଣେ ଯୁବକ, ଯୁବପିଢ଼ିମାନଙ୍କୁ ଆପଣ କ'ଣ ଆହ୍ୱାନ କ'ଣ ଦେବେ? ଆହ୍ୱାନ କ'ଣ, ମୁଁ ଯେମିତି ଆଗକୁ ମାନେ ସାହାଯ୍ୟ କରିଛି ସେମାନେ ସାହାଯ୍ୟ କରନ୍ତୁ। କୋଭିଡ ବେଳର କିଛି ଅନୁଭୂତି ଅଛି ଆପଣଙ୍କ ପାଖରେ? କିଛି ଅଛି ତ ଆଜ୍ଞା ବହୁତ କିଛି ଅଛି। ଆମେ ମାନେ ଯେତିକି ସାହାଯ୍ୟ କରିବା ମୋ ମାଧ୍ୟମରେ କିଏ ବି କିଛି କରିବ, ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ମୋ ଭଳି ଭାଇମାନେ କିଛି ଆଗକୁ ସହଯୋଗ କରନ୍ତୁ। କିଛି ଗୋଟେ ଅନୁଭୂତି ସେୟାର କରିବେ? ଆଜ୍ଞା ଅନୁଭୂତି ସେୟାର କରିଛି।